ତ ହେ ଗାଇସ୍, ଭାଇମାନଙ୍କୁ ମୋର ଜୟ ଜଗନ୍ନାଥ, ଭଉଣୀମାନଙ୍କୁ ମୋର ରାମ ରାମ। ତ ଏବେ ଆମର ଅଷ୍ଟମୀ ପାଇଁ, ମାନେ କାଲି ଆମର ହେଉଛି ଜନ୍ମାଷ୍ଟମୀ, ତ ସେଇଥିପାଇଁ ସଜାସଜି ଚାଲିଛି। ତ ସବୁ ଜିନିଷ ଆଉ କାହ୍ନା ପାଇଁ ଗୋଟେ ରୂପାର ଖଡ଼ୁ ଆଉ ଗୋଟେ ରୂପାର ଗ୍ଲାସ୍ ବି ଆଣିବାର ଅଛି। ତ ଚାଲ, ଆମେ ଆସିକି ପହଞ୍ଚିଗଲୁ। ଏବେ ଭାଇ ଆମକୁ ଦେଖେଇଲେ ରୂପାର ଖଡ଼ୁ, ରୂପାର ଗ୍ଲାସ୍ ଦେଖେଇଲେ, ଆମକୁ ବି ପସନ୍ଦ ଆସିଲା। ଏଇଟା ହିଁ ନେବୁ ବୋଲି ଭାବୁଛୁ। ଖାଲି ପଇସା ପତ୍ର ଦେଖିବା, କେତେ ଟଙ୍କା କ'ଣ କହୁଛନ୍ତି, ତାପରେ ନେବା। ଆଉ ଧୋଇଦେଲେ। ସେଟା ପଲିସ ହେଇଯିବ ସେମିତି। ସାଙ୍ଗେ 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 ପଲିସ ହେଇଯିବ। ବଇଁଶୀ ଗୁଡ଼ା କାହ୍ନା ହାତକୁ ଛୋଟ ହବ, ସେ ଧରି ପାରିବନି ଏଥିରେ। ସେଥିପାଇଁ ବୋଲି ଫାଇନାଲ କରାହେଲା ଯେ ନେକ୍ସଟ ଟାଇମ୍ କେତେବେଳେ ଦେଖିକିନା ପୁଣି ତା ପାଇଁ ଗୋଟେ ବଡ଼ ରୂପାର ବଇଁଶୀ ଆଣା ହବ। ଆମର ଫାଇନାଲ ହେଇଗଲା, ଗୋଟେ ଗ୍ଲାସ୍ ନିଆହବ ଆଉ ଗୋଟେ ବଳା ନିଆହବ। ଏବେ ବିଲ୍ ଫିଲ୍ କାଟା ହଉଛି। କାଟି ସାରିଲେ କ୍ୟାସ୍ ଦବୁ, ତାପରେ ଆମେ ବାହାରିବୁ ଏଠୁ। ଆଉ 23 ଗ୍ରାମ 680। କେଜିର 680। ଏଟା ଘୁଙ୍ଗୁର ଘୁଙ୍ଗୁର ଏଟା। ସେଥିରେ ମୁଁ ଲାଗିବନି, ଲାଗିବନି ସେଥିରେ। ଇଚ୍ଛା ତ ହେଉଛି ସବୁ କିଛି ନେଇଯିବା ପାଇଁ କିଣିକି, କିନ୍ତୁ କ'ଣ କରିବା, ଗରିବ ଲୋକ, ପକେଟରେ ପଇସା ନାହିଁ। ଆଉ ଦେଖିବା, କେବେ ଗୋଟେ ପଇସା ପତ୍ର ହେଲେ ଆସିକିନା କ'ଣ ଟିକେ ନବା। ଆଉ ଏବେ କାହ୍ନା ଜିନିଷ ଧରିକିନା ଘରକୁ ଯିବା। ଏ ଭାଇ, ଭାଇ ମ, ଟିକେ କମ କରିକିନା ରେଟ୍ଟା ପକଉନ। ଆମର ସଜାସୁଜି ଜିନିଷ ସବୁ ରେଡ଼ି। ଯାହା ବି ଥିଲା ସବୁ ଭାଗେ ବୁକାଇନା ଥୋଇଦେଲୁ। ଏବେ ସଜାସୁଜି ଆରମ୍ଭ କରିବୁ। ବିନା ବି କହୁଛି ଯେ ମୁଁ ବି ସଜେଇବି, ମୁଁ ବି କାହ୍ନା ପାଇଁ କିଛି କାମ କରିବି ଆଉ ସେ ସଜେଇବ ବୋଲି ସେ ବି ଆଇଛି ଭାରି। ସେ ଖାଇନି ଯାକେ। ଆମ୍ବ ତୋରଣ ଲଗା ଚାଲିଛି। ଆମ୍ବ ତୋରଣ ଲଗା ସରିବ, ତାପରେ ସବୁ ଜିନିଷ ବେଲୁନ ଫେଲୁନ ଆଣା ହେଇଛି, ସବୁ ରାତି ଯାକ ମିଶେଇ ସବୁ ପୋଡ଼ିକିନା ସଜା ହବ। ଆଉ ଆମର କଣ୍ଟା ପିଟା ଆରମ୍ଭ ହେଲା। ଏବେ ସଜାସଜି ଆରମ୍ଭ ହବ। ଆମର କାହ୍ନା ପାଇଁ ରୂପାର ଗ୍ଲାସ୍, ରୂପାର ଖଡ଼ୁ ଆଣା ହେଇଗଲା ଫାଇନାଲି। ଆଜି ସେ ଗାଧି ଗୁଧାଇନା କାଲିକି ସେ ପିନ୍ଧିବ।